ସ୍ୱାମୀ ସ୍ତ୍ରୀଙ୍କ ଅତୁଟ ପ୍ରେମ ବନ୍ଧନରେ ଯଦି ଅବିଶ୍ୱାସର ଛିଟା ପଡ଼ିଯାଏ ତାହେଲେ ତା ଅସ୍ତମିତ ସୂର୍ଯ୍ୟ ପରି ମଉଳିଯାଏ। ସନ୍ଦେହର ଭସା ବାଦଲ ଗୁଡ଼ା ଖୁସି ରୂପକ ଜହ୍ନ ଆଉ ତାରାମାନଙ୍କୁ ସବୁଦିନ ପାଇଁ ଘୋଡ଼େଇ ଦିଏ। ଠିକ୍ କହିଲି ନା? ହାଏ ବଞ୍ଚିବାକୁ ଚାହୁଁନି ମୁଁ ଆଉ ତୋର ପ୍ରେମରେ, ବିଷ ଟିକେ ଦେଇଦେଲୁ ମରିଯିବି ଶାନ୍ତିରେ। ଏ ଦିବ୍ୟଦତ୍ତ ଗୋଟେ ଦି ମୁଣ୍ଡି ଆଶା, ତାର ଦି ମୁଣ୍ଡରେ ବିଷ। ତୁ ତ ଦି ମୁଣ୍ଡରେ ହାତ ମାରିଦେଲୁ ଲୋ। ଏ ଦି ପଟର ବିଷକୁ ବୋଳା ବୋଳି କରି ମୁଁ ତ ଦେହରେ ଏମିତି ବୋଳିବି, ତୁ ଆଉ ଜୀବନରେ କାହାକୁ ମୁହଁ ଦେଖେଇ ପାରିବୁନି। ଏବେ ମୁଁ ତତେ ନେଇ ବେଶ୍ୟାପଡ଼ା ବିକିଦେବି। ଜନ୍ମ ଦଉଥିଲି ନେଲୁ ନେଇ, ତତଲା ଲୁହା ଚେଙ୍କା ଦେବି ସହିପାରିବୁ? ମାନେ ମୋ ଧନୁଟା, ମୋ ଗେହ୍ଲିଟା, ନୂଆ ବୋହୁଟା, ବାସର ରାତି, ଏତେ କଷ୍ଟ ପାଇଲେ କଣ ଭଲ ଲାଗିବ? ଏ ଶୀତଳ ଏବେ ବିରା। ମୋ ଭଳି ଦୁର୍ବଳ ଆଉ ବେସାହାରା ଲୋକ ବଞ୍ଚିବାକୁ ହାତ ବଢ଼େଇ ପାଇଥାଏ କେବଳ ଧୋକା। ତୋ ପାଖେ ସବୁ ଥାଇ ତୁ ସେଠି ଏକା, ମୋ ପାଖେ କେହି ନଥାଇ ମୁଁ ଏଠି ସବୁବେଳେ ଏକା। କି ବିଚିତ୍ର ଏ ଜୀବନର ଅଡ଼ୁଆ ସୂତା। ତାକୁ ଶୂନ୍ୟ ଶୂନ୍ୟ କହି ଆଜି ନିଜେ ମୁଁ ଶୂନ୍ୟ ହୋଇଯାଇଛି। ନା ଖୁସିରେ ମନ ଖୋଲି ହସି ପାରୁଛି, ନା ଦୁଃଖରେ ଆଖିରୁ ଲୁହ ଝରି କାନ୍ଦି ପାରୁଛି। ମୁଁ ବୈଶାଖର ଗୋଟାଏ ମରୁ ଉଦ୍ୟାନ ପାଲଟି ଯାଇଛି। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନା